କୋମାରେ ଦୁଗ୍ଧ ଶୀତଳୀକରଣ ଭଣ୍ଡାର ଦୀର୍ଘ ଦିନ ହେଲା ଅଚଳ ଅବସ୍ଥାରେ ପ୍ଲାଣ୍ଟ ଭଣ୍ଡାର ଗେଟ୍ରେ ଝୁଲୁଛି ତାଲା ଆନ୍ତରିକତା ଅଭାବରୁ ହୋଇପାରୁନି ପୁନରୁଦ୍ଧାର ଭୂତ କୋଠି ପାଲଟିଛି ଦୁଗ୍ଧ ଶୀତଳୀକରଣ ଭଣ୍ଡାର ଏ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ଉଦଳା ପ୍ରାଣୀ ଚିକିତ୍ସାଳୟ ପରିସରରେ ଥିବା ଦୁଗ୍ଧ ଶୀତଳୀକରଣ କେନ୍ଦ୍ରର କାନ୍ଥ ଝଡ଼ି ଆଁ କଲାଣି ଗେଟ୍ରେ ତାଲା ଆଉ ଭିତରେ ଜିନିଷପତ୍ର ଖତ ଖାଇବାକୁ ବସିଲାଣି ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବ ପାଇଁ ଏ ଶୀତଳୀକରଣ ଭଣ୍ଡାର ଆଜି କୋମାରେ ଦୀର୍ଘ ଦିନ ହେଲା ଅଚଳ ହୋଇପଡ଼ିଥିଲେ ସୁଦ୍ଧା ହୋଇପାରୁନି ଏହାର ପୁନରୁଦ୍ଧାର ଦୈନିକ 1000 ଲିଟର କ୍ଷମତା ବିଶିଷ୍ଟ ଏହି ଶୀତଳୀକରଣ ପ୍ଲାଣ୍ଟ କିଛିଦିନ ଚାଲିବା ପରେ ବନ୍ଦ ହୋଇଯାଇଛି ଫଳରେ ଦୁଗ୍ଧ ଚାଷୀମାନେ ନାନା ପ୍ରକାର ହଇରାଣ ହରକତ ହେଉଛନ୍ତି ଭେଟନାରୀରେ ସବୁଦିନ ମୁଁ କ୍ଷୀର ଦେଉଥିଲି ଆଗରୁ କିନ୍ତୁ ଗତ ବର୍ଷେ ଦୁଇ ବର୍ଷ ଦେଢ଼ ବର୍ଷ ଖଣ୍ଡେ ହେଇଯିବ ବନ୍ଦ ହେଇଗଲାଣି ସେସବୁ ସିଷ୍ଟମ୍ ବନ୍ଦର ଦାୟୀ ରାଜ୍ୟ ସରକାର କାରଣ ଆମର ଯେଉଁ ସିଷ୍ଟମ୍ଟା ଚାଲିଥିଲା ଆମେ ସେଠି କ୍ଷୀର ଦେଇକି ପେଟ ପୋଷୁଥିଲେ କିଛି ଗୋଟେ ସୁବିଧା ପାଉଥିଲେ ବର୍ତ୍ତମାନ ଦୁଆର ଦୁଆର କ୍ଷୀର ବୁଲିକି ଦେବା ପାଇଁ ପଡ଼ୁଛି ଆଉ ସେସବୁ ଯନ୍ତ୍ରପାତି ଯେଉଁ ସବୁ ସେଠି ଭେଟନାରୀରେ ପଡ଼ିଛି ସେସବୁ ନଷ୍ଟ ହେବା ପାଇଁ ବସିଲାଣି ଆଉ ସେଗାର କିଛି ଉନ୍ନତିକରଣ ହେଉନି ଯେହେତୁ ବନ୍ଦ ହେଇ ପଡ଼ିଛି ତ ଛୋଟ ଛୋଟ ଚାଷୀ ଆମର ଅଛନ୍ତି ଯେଉଁମାନେ କି କ୍ଷୀର ବେପାର କରି କିଛି ପଇସା ରୋଜଗାର ପାଇପାରୁଥିଲେ ବର୍ତ୍ତମାନ ଯେହେତୁ ସେଇଟା କିଛି ବର୍ଷ ବନ୍ଦ ହେଇଯାଇଛି ତେଣୁ ସେଇଟା ପଇସାପତ୍ର ଲୋକଙ୍କ ପାଖକୁ ଆସୁନାହିଁ ଏ ବାବଦରେ ଆମର କାହିଁ ଦାୟୀ କରିବା ନାହିଁ ତଥାପି ରାଜ୍ୟ ସରକାରଙ୍କୁ ଅନୁରୋଧ ତାକୁ କାର୍ଯ୍ୟକ୍ରମ କଲେ କିଛି ଲୋକ ଉପକୃତ ହୋଇପାରିବେ 1996 ମସିହାରେ ଜିଲ୍ଲା ଦୁଗ୍ଧ ସମବାୟ ସଂଘ ଏବଂ DPDAର ମିଳିତ ଆର୍ଥିକ ସହାୟତାରେ ଏହି ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ସ୍ଥାପନ କରାଯାଇଥିଲା ସ୍ଥାନୀୟ ଚାଷୀଙ୍କଠାରୁ ଦୁଗ୍ଧ ସଂଗ୍ରହ କରି ସେମାନଙ୍କୁ ଉପଯୁକ୍ତ ମୂଲ୍ୟ ଦିଆଯିବା କଥା ହେଲେ କିଛିଦିନ ଚାଲିବା ପରେ ଏଥିରେ ତାଲା ଲାଗିଯାଇଛି କେନ୍ଦ୍ରର ରକ୍ଷଣାବେକ୍ଷଣ କରାଯାଉ ନଥିବାରୁ ଶେଷରେ 2007 ମସିହାଠାରୁ ଏହିଭଳି ଜରାଜୀର୍ଣ୍ଣ ଅବସ୍ଥାରେ ସରକାରଙ୍କ ଉଦାସୀନତା ମନୋଭାବ ଯୋଗୁଁ ଦୁଗ୍ଧ ଚାଷୀ ଆଜି ଦୁଃଖରେ ସେପଟେ ଏହାକୁ ଜରୁରୀକାଳୀନ ଭିତ୍ତିରେ ଚାଲୁ କରିବାକୁ ଦାବି କରିଛନ୍ତି ଦୁଗ୍ଧ ଚାଷୀଙ୍କ ସମେତ ସ୍ଥାନୀୟ ବୁଦ୍ଧିଜୀବୀ ଚାଷୀମାନେ ଆସିଥିଲେ ବହୁତ ଚାଷୀ ସାପ୍ଲାଏ ଦେଉଥିଲେ ଆଣିକି ଦେଉଥିଲେ ଦୁଇ ପଇସା ପାଉଥିଲେ କ'ଣ ପାଇଁ କେଜାଣି ବହୁତ ଦିନ ହେଲା ସେଇଟା ବନ୍ଦ ହେଇକି ପଡ଼ିଛି ଆଉ ବହୁତ ଯନ୍ତ୍ରାଂଶ ଏଠି ହେଇଥିଲା ଯେଉଁଟା ଲକ୍ଷ ଲକ୍ଷ ଟଙ୍କାର ସରକାର ଖର୍ଚ୍ଚ କରିକି ସେଇଟା ସବୁ ମାନେ ଆସ୍ତେ ଆସ୍ତେ ନଷ୍ଟ ହୋଇଗଲାଣି ଆଉ ଗାଈ ଯେତିକି ଯେ ପାଳନ କରୁଛନ୍ତି ରଖିଛନ୍ତି ସେମାନେ ବାହାରେ ନେଇକି ଅନ୍ୟ ଜାଗାରେ ବିକ୍ରି କରୁଛନ୍ତି ଠିକ୍ ଭାବରେ ପଇସା ପାଉନାହାନ୍ତି ଯାଉଛନ୍ତି ଏମିତି ଅସୁବିଧା ରହିଛି ଆଉ ସେଇଟା ଯଦି ଉନ୍ନତିକରଣ କରି ଆଉ ପୁନରୁଦ୍ଧାର କରାଯାଆନ୍ତା ତାହେଲେ ହୁଏତ କିଛି ଲୋକ ଉପକାର ପାଆନ୍ତେ ଆଉ ଦାୟିତ୍ୱ କହିବା ସାଙ୍ଗଠନଙ୍କ ଯେମାନଙ୍କର ଅଛନ୍ତି ଯେମାନେ ବୁଝାବୁଝି କରୁଥିଲେ ଉତ୍ତରାଧିକାରୀମାନଙ୍କର ଯେଉଁ ସରକାରର ଯେଉଁମାନେ କର୍ମକର୍ତ୍ତା ଥିଲେ ସେମାନେ ନିଶ୍ଚୟ ଏଥିପାଇଁ ଦାୟୀ ରହିବେ ଉଦଳା ଭେଟନାରୀ ପରିସରରେ ରହିଛି ଦୁଗ୍ଧ ଶୀତଳ କେନ୍ଦ୍ର ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଖର୍ଚ୍ଚ କରି ରାଜ୍ୟ ସରକାର ଏହାକୁ ଆରମ୍ଭ କରିଥିଲେ ସତ ମାତ୍ର ଏବେ ସିଏ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇକି ରହିଛି ଯାହାକି ଦୁଗ୍ଧ ଚାଷୀମାନେ ବର୍ତ୍ତମାନ ବାର ଦ୍ୱାର ହେଉଛନ୍ତି ସେମାନେ ଉଚିତ ମୂଲ୍ୟ ପାଇପାରୁନାହାନ୍ତି ଏଥିପାଇଁ ସମସ୍ତେ ପ୍ରାୟ ରାଜ୍ୟ ସରକାରକୁ ଦାୟୀ କରିଛନ୍ତି ଉଦୟରୁ ସନ୍ତୋଷ କୁମାର ବାଛିନ୍ଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।